ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ତରବରିଆ ଭାବରେ ଭିଡ଼ିଓଟା କରିବାର କାରଣ ଆଜ୍ଞା, ସବୁ ଚାଷୀମାନେ ଆଜ୍ଞା ହତାଶ ହେଇଯାଇଛନ୍ତି, ଖାସ କରି ଛତୁ ଚାଷୀମାନେ। ଆଜ୍ଞା, ସେମାନେ ଯେଉଁ ଆଶା କରିଛନ୍ତି, ଯେଉଁ ନଡ଼ା ହେବ, ମୋ କିଆରିରେ ନଡ଼ା ହେବ, ନିଜେ ନିଜେ କିଆରି ଧାନ ଫସଲ କରିଛନ୍ତି, ଧାନ ଫସଲରେ ନଡ଼ା ପାଇଁ ଆଶା କରି ଯେଉଁ କରିଥିଲେ ଆଜ୍ଞା, ବର୍ଷା ତାଙ୍କୁ କାଳ ହେଇଗଲା। ସେ ବର୍ଷାରେ ଯେତିକି ଧାନ ଫସଲ କ୍ଷତିଗ୍ରସ୍ତ ହେଇଛି, ତାହା ଆଜ୍ଞା ଭରଣ ପୋଷଣ କରିବାଟା ବହୁତ କଷ୍ଟ। ତେଣୁ ଆଜ୍ଞା, ସବୁ ଚାଷୀ ଭାଇମାନଙ୍କୁ ମୁଁ ଜଣାଇବାର କାରଣ, ଭିଡ଼ିଓଟା କରିବାର କାରଣ ହେଲା, ମୁଁ ଭାବିଥିଲି ଆଜ୍ଞା ଆହୁରି 3-4 ଦିନ ଶେଷ ତାରିଖ ଅଛି ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟର ଘୋଷଣା କ'ଣ ଶୁଣାଯାଉଛି, ମୋ ପାଖକୁ ଆଜି ଖବର ଆସିଲା ଯେ ରାତି 8ଟା ସୁଦ୍ଧା ସମସ୍ତେ କମ୍ପ୍ଲେନ୍ ଦାଖଲ କରିବାକୁ ପଡ଼ିବ। ଯେଉଁ ଭାଇମାନଙ୍କର ଆଜ୍ଞା ଫସଲ ନଷ୍ଟ ହେଇଛି, ଧାନ ଫସଲ ନଷ୍ଟ ହେଇଛି, ଧାନ ଫସଲରେ ପାଣି ପଶିଯାଇଛି, ସେମାନେ ଆଜ୍ଞା ତୁରନ୍ତ ଆଜି ହିଁ, ଆଜି ହିଁ। ମୋତେ ବି ସମୟ ନାହିଁ, ମୁଁ ବି ଆଗରୁ ଭିଡ଼ିଓଟା ଦେଇଥିଲେ ଭଲ ହେଇଥାନ୍ତା, ଜଣାଇ ପାରିଲିନି। ତେଣୁ ଆଜ୍ଞା, ସମସ୍ତେ ଆଜି ହିଁ ଯାଇକି ନିଜ ନିଜ ଆର୍ I ଅଫିସରେ ଦାଖଲ କରନ୍ତୁ। ବହୁତ ସାଇଟ୍ ଆଜ୍ଞା ଖୋଲିଛନ୍ତି ଗଭର୍ଣ୍ଣମେଣ୍ଟ। ଆର୍ I ଅଫିସରେ ଆପଣ ଦାଖଲ କରିପାରିବେ, ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ, ବିଲର ଫଟୋ ଉଠେଇକି ଦେଇପାରିବେ। ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ସେୟାର କରିପାରିବେ। ତାପରେ 14447କୁ କଲ୍ କରି ଆପଣ ଆବେଦନ କରିପାରିବେ। ଆଉ ଗୋଟେ ଆଜ୍ଞା ୱେବସାଇଟ୍ ଅଛି, କ୍ରୋପ୍ ଇନ୍ସୁରାନ୍ସ। ଆପଣ ଯେଉଁଟାକି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆଜ୍ଞା ଅଛି କ୍ରୋପ୍ ଇନ୍ସୁରାନ୍ସ ବୋଲି ଗୋଟେ ସାଇଟ୍ ଅଛି। ସେ ସାଇଟ୍ଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ ଆଜ୍ଞା। ଡାଉନଲୋଡ଼୍ କରିକିରି ସେ ସାଇଟ୍ରେ ଆପଣ ସବୁଯାକ ଆପଣ ଫାଇଲ୍ ଦାଖଲ କରିପାରିବେ। ଯଦି କିଛି ବି ଜାଣୁନାହାନ୍ତି, ତୁରନ୍ତ ଆଜ୍ଞା ଫଟୋ ଧରିକିରି, କାଗଜପତ୍ର ଧରିକି ଆଜ୍ଞା ଆର୍ I ଅଫିସିକି ଯାଆନ୍ତୁ। ସରକାରଙ୍କ ତରଫରୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ମିଳିବ। କାହିଁକି ନା ଆଜ୍ଞା, ଆମ ଓଡ଼ିଶା ପାଇଁ, କେବଳ ଖାସ୍ ଓଡ଼ିଶା ପାଇଁ ଆଜ୍ଞା ଆମର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁକରି ମୁଖ୍ୟମନ୍ତ୍ରୀ ସବୁ ସ୍ଥାନ ବୁଲିକିରି ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକିରି ବୁଲୁଛନ୍ତି, ସାଇଟ୍ ଉପରେ ବୁଲୁଛନ୍ତି। ତେଣୁ ଆଜ୍ଞା, ନିହାତି ଭାବରେ ଭିଡ଼ିଓଟା ଆଜ୍ଞା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ। ଯେଉଁ ଭାଇମାନେ ଜାଣିନାହାନ୍ତି, ତୁରନ୍ତ ଯାଆନ୍ତୁ, ନିଜର ଫଟୋ ଉଠାନ୍ତୁ, ବିଲର ଫଟୋ ଉଠାନ୍ତୁ। ଫଟୋ ଉଠେଇକିରି ଆଜ୍ଞା ଆର୍ I office ଯାଆନ୍ତୁ। ଯେଉଁ ଭାଇମାନେ ଯାଇପାରୁନାହାନ୍ତି ଆର୍ I office, ସେମାନେ ନିଜ ମୋବାଇଲରେ ବି କରିପାରିବେ। ନିଜ ମୋବାଇଲରେ କ୍ରୋପ୍ ଇନ୍ସୁରାନ୍ସ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକିରି ଆଜ୍ଞା ସେଇ ସାଇଟ୍ରେ ଭିଜିଟ୍ କରିକିରି ଆପଣ ଲୋଡ଼୍ କରନ୍ତୁ। ନଚେତ ଆଜ୍ଞା ହ୍ୱାଟ୍ସଆପ୍ରେ ନମ୍ବର ଅଛି, ହ୍ୱାଟ୍ସଆପ୍ରେ କରନ୍ତୁ ଆପଣ। ନହେଲେ 14447କୁ କଲ୍ କରି କରନ୍ତୁ। ଆଜ୍ଞା, 14447 ପ୍ରାୟତଃ କଲ୍ ଲାଗେନି। ତେଣୁ ଆଜ୍ଞା ସେ ଗୋଟେ ନମ୍ବର ଆଉ ଗୋଟେ ମେସେଜ୍ ଦିଅନ୍ତି। ଯଦି ନ ଲାଗେ, ସେ ମେସେଜ୍ ଦିଅନ୍ତି। ସେଇ ମେସେଜ୍, ହ୍ୱାଟ୍ସଆପ୍ ମେସେଜଟା, ହ୍ୱାଟ୍ସଆପ୍ ମେସେଜରେ ଆପଣ କରିପାରିବେ। ଆଉ ବେଷ୍ଟ ହେବ ଆଜ୍ଞା ଆର୍ I office ଯାଆନ୍ତୁ। ଆପଣଙ୍କର ଗ୍ରାମ ସେବକ ଯିଏ ଥିବେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ନିହାତି ଭାବରେ ଯାଇ ତୁରନ୍ତ ଆଜ୍ଞା ଆଜି ରାତି 8ଟା ସୁଦ୍ଧା ନିହାତି ଭାବରେ ଦାଖଲ କରନ୍ତୁ। ଆଜ୍ଞା, ସବୁରି ମୂଳରେ ଆଜ୍ଞା ଚାଷୀ ଆଜ୍ଞା ଏମିତି ହତାଶ ହେଇଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ଫସଲ ନଷ୍ଟ ହେବ ଚାଷୀର, ସବୁ ଲସ୍ ହେବ ଚାଷୀ ଆଜ୍ଞା। ଭାଗିଲେ ଭାଗ ଭାଗ ଚାଷୀ ଯେଉଁମାନେ କରିଛନ୍ତି, ନିଜ ବିଲର ଯେତିକି ଥିବ, ସେ ଆଜ୍ଞା ଅଧିକ ବିଲ କରିଥାନ୍ତି। କିନ୍ତୁ ଭାଗ ଚାଷୀ ଯେଉଁମାନେ କରିଛନ୍ତି ବି, ସେମାନଙ୍କର ପଟା ନମ୍ବର ଯେଉଁ ଯାହା ଯେଉଁ ବିଲର ପଟାରେ କରିଛନ୍ତି, ସେଇ ପଟା ନମ୍ବର ଖରି ମାନେ ସେଇ କ୍ଷେତର ନମ୍ବର, ସେ ନମ୍ବର ପକାନ୍ତୁ। ପକାଇକିରି ଆପଣ ଦିଅନ୍ତୁ। ଆପଣଙ୍କ ଖାତାକୁ ନିହାତି ଭାବରେ ରାଶି ଛାଡ଼ିବ ବୋଲି ଆଶା କରିଛନ୍ତି। ଆମେ ତ ଆଶା କରିଛୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ବି ଆଶା କରିଛୁ ପଇସା ଆସିବ ବୋଲି। କିନ୍ତୁ ଆଜ୍ଞା, ଆମର କର୍ତ୍ତବ୍ୟ ଆଜ୍ଞା, ପଇସା ଆସିବା ନ ଆସିବା ପଛର କଥା ଆଜ୍ଞା, ଆମ କର୍ତ୍ତବ୍ୟ ଆଜ୍ଞା ଆମେ ଯୋଗାଇବା। ତେଣୁ ଆଜ୍ଞା, ପଇସା ଆସିବ ନ ଆସିବ ସେଇଟା ପଛର କଥା। ମୁଁ ତ କହିପାରିବିନି ଯେ ପଇସା ଗ୍ୟାରେଣ୍ଟେଡ଼ ଆସିବ ବୋଲି। ସରକାର କଥା ଆଜ୍ଞା, ବୁଝିପାରିଲେ ନା ଆଜ୍ଞା? ରଜା ଗଜା କଥା ଆଜ୍ଞା। କିଛି ମୁଁ ବି, ମୋର ବି ଭରସା ପାଉନି ଯେ ମୁଁ ଗ୍ୟାରେଣ୍ଟି କରି କହିବି ଆପଣଙ୍କୁ ଅମକ ଦିନ ପଇସା ମିଳିଯିବ। କିନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଚାଷୀମାନେ ଆଶା ରଖିଛନ୍ତି ଆଉ ଜୋର ଦେଇକରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁକରି ଆଜ୍ଞା ଆଶା କରାଯାଉଛି, ଭରସା କରାଯାଉଛି ଏଇ ସରକାରଙ୍କୁ। କାଳେ ଆଜ୍ଞା ଯଦି କିଛିଟା ଭରଣ ମିଳିଯିବ, ଭରଣ ପୋଷଣ ମିଳିଯିବ ଆଜ୍ଞା, ଆମର ମେକଅପ୍ ହେଇଯିବ। ତେଣୁକରି ଆଜ୍ଞା, ସବୁ ଚାଷୀକୁ ଅନୁରୋଧ, ମୁଁ ମୋର ଖାସ କରି ଆଜ୍ଞା ଛତୁ ଚାଷୀମାନଙ୍କୁ କହୁଛି, ସେମାନଙ୍କର ନଡ଼ା ପାଇଁ ଆଜ୍ଞା ବହୁତ ଅସୁବିଧା ହେଇଗଲାଣି। ମୁଁ ବି ଅଙ୍ଗେ ଲିଭଉଛି ଆଜ୍ଞା। ମୋର ବି ବହୁତ ଧାନ ଫସଲ ନଷ୍ଟ ହୋଇଛି। ସେଗୁଡ଼ାକ ଆଜ୍ଞା ମୁଁ ମାନେ ପାଳ କରିକି ବି କାମ କରିବିନି। ସେଇ ଯାହା ହେଲେ ବି ୱାନ୍ସ ଓଦା ହେଇଗଲା ମିନ୍ସ ଆଉ ସେ କାମ ଦେବନି ଆଜ୍ଞା। ଅଯଥା ତାକୁ ଖର୍ଚ୍ଚାନ୍ତ କରିକିରି, ବେଡ଼୍ ପକାଇକିରି କରିବାଟା ଆଜ୍ଞା, ତା ଭିତରେ ଆଉ କେତେ ଖର୍ଚ୍ଚ କରିବା, ଲେବର କରିବା, ସବୁ କଲା ସେ ଖର୍ଚ୍ଚ ଯିବ ହରି, ଆଦାୟ ଶୂନ୍ୟ ହୋଇଯିବ ଆଜ୍ଞା। ତେଣୁକରି ଆଜ୍ଞା, ତାକୁ ଭରସା କରି ମୁଁ ରଖିପାରିବିନି। ତେଣୁକରି ସମସ୍ତଙ୍କୁ ବି କହୁଛି, ଓଦା ନଡ଼ାକୁ ରଖନ୍ତୁ ନାହିଁ। ଆଉ ଯେଉଁ ନଡ଼ାଟା ଆଜ୍ଞା ରଖନ୍ତୁ, ଯେଉଁ ନଡ଼ାଟା ଷ୍ଟ୍ରଙ୍ଗନେସ୍ ରହିବ, ସେଇ ନଡ଼ାଟାକୁ ରଖନ୍ତୁ। ଯେଉଁଟା ଶାଗ ଭଳିଆ ହେଇଯାଉଛି ଆଜ୍ଞା, ସେ ଆଉ ରଖନ୍ତୁନି। ନିହାତି ଭାବରେ, କାହିଁକିନା ରିଜଲ୍ଟ ଜମା ଦେବନି। ଆଉ ଯଦି ଫ୍ରେଶ୍ ପାଳ ମିଳୁଛି ମଧ୍ୟ ଆଜ୍ଞା ରଖନ୍ତୁ। ଯଦି ଯେଉଁମାନେ ଆମେ ତ ନଡ଼ା କଲେକ୍ସନ୍, ନଡ଼ାଟା ଯଦି ଅସୁବିଧା ଯାହାର ହେଉଛି, ଫ୍ରେଶ୍ ପାଳ ମିଳୁଛି ଆଜ୍ଞା ରଖନ୍ତୁ। ନିହାତି ଭାବରେ ଏ ବର୍ଷଟା ଆମେ ଚଳାଇବାକୁ ପଡ଼ିବ। ଆଉ ସବୁ ଚାଷୀମାନଙ୍କୁ ଆଜ୍ଞା କହୁଛି, ଆପଣ ଅଯଥା ସମୟ ଲସ୍ କରନ୍ତୁନି। ଯାହା କାମ ଥିବ ଆଜ୍ଞା ଟିକେ ସ୍ଥଗିତ କରିକି ଆଜ୍ଞା ନିଜର କାଗଜପତ୍ର ଦେଇକିରି ଆଜ୍ଞା ଆର୍ I office ଟିକେ ଯାଆନ୍ତୁ ଦୟାକରି ଆଜ୍ଞା। ଆଜି ଗୋଟେ ଦିନ ପାଇଁ ଟାଇମ୍ ଅଛି। ଏଇ ସମୟଟା ଆଜ୍ଞା ସେ ଦେଇଥିଲେ କ'ଣ 72 ଘଣ୍ଟା ଟାଇମ୍ ଦେଇଥିଲେ। 72 ଘଣ୍ଟାରେ ଆଜି ଗୋଟିଏ ଦିନ ପାଇଁ ମଝିରେ ଶନିବାର ରବିବାର ପଡ଼ିଯାଇଥିଲା ନା, ତେଣୁକରି ଆଜ୍ଞା ବାଧ୍ୟ ହୋଇକିରି ଆଜି ଗଭର୍ଣ୍ଣମେଣ୍ଟ ବି କହିଛନ୍ତି ଯେ ଆଜି ଗୋଟେ ଦିନ ଭିତରେ କେମିତି ସାରନ୍ତୁ। ତେଣୁକରି ଆଜ୍ଞା ସମସ୍ତଙ୍କୁ ଅନୁରୋଧ। ମୁଁ ଭିଡ଼ିଓଟା ଦେବାର କାରଣ ହେଲା ଏଇଟା, ମୁଁ ତରବରିଆ ଭାବରେ ଆଜ୍ଞା ଭିଡ଼ିଓଟା ଦେଉଛି। ଭିଡ଼ିଓଟା ଭଲ ହେଇଥାଇପାରେ, ନ ହେଇଥାଇପାରେ, ଦୁଃଖ କରିବେନି ଆଜ୍ଞା। ମୁଁ ଆଗକୁ ନିଜର ଭିଡ଼ିଓ ଦେବି, ଛତୁ ଚାଷ ବିଷୟରେ ଭିଡ଼ିଓ ଦେବି। ଆଉ ଯାହାର ଯାହାର ଛତୁ ଚାଷ ଭିତରେ ଅସୁବିଧା ଅଛି, ଘର କରୁଛନ୍ତି, ମୁଁ ଆଜ୍ଞା ଜାନୁଆରୀ 15ରୁ ଆଜ୍ଞା ଟିକେ ଫ୍ରି ହେବି। ମୋର ଧାନ ଯାହା ଅଛି, ନଡ଼ା ଫଡ଼ା ସବୁ ମୁଁ କଲେକ୍ସନ୍ କରିବି। ଜାନୁଆରୀ 15ରୁ ଷ୍ଟାର୍ଟ ହେବି। ଜାନୁଆରୀ 15ରୁ ଟିକେ ଫ୍ରି ହେଲେ ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ତେଣୁ ଆଜ୍ଞା ଏତିକି ଦିନ ପାଇଁ ଆପଣ ନିଜେ ନିଜେ ପ୍ରିପେୟାର ହୁଅନ୍ତୁ। ଆଉ ଯାହା ଯାହା ଅସୁବିଧା ହେଉଛି ମୋ ପାଖକୁ କଲ୍ କରନ୍ତୁ ଆଜ୍ଞା। ସମସ୍ତଙ୍କ କଲ୍ ମୁଁ ଆଟେଣ୍ଡ କରୁଛି। ତେଣୁ ଆଜ୍ଞା ସବୁ ଚାଷୀମାନଙ୍କୁ ଆଜ୍ଞା ଅନୁରୋଧ, କାହିଁକିନା ଆଜ୍ଞା ଦୁନିଆର ବୋଝ ଆଜ୍ଞା ସବୁ ଚାଷୀ ଉପରେ। ଖାଲି ଆମେ ଛତୁ ଚାଷୀ ବୋଲି କହିବାନି ଆଜ୍ଞା, ସମସ୍ତେ ଆମର ଭାଇ ଭାଇ। ଯେତେ ଚାଷୀ ଅଛନ୍ତି ସମସ୍ତେ ଭାଇ ଭାଇ। ତେଣୁ ଆଜ୍ଞା ସବୁ ଚାଷୀମାନଙ୍କୁ କହୁଛି ଆଜ୍ଞା, ସମସ୍ତେ ଯାଆନ୍ତୁ, ନିଜ ନିଜର କାଗଜପତ୍ର ଠିକ୍ କରି ଆଜ୍ଞା ସରକାରଙ୍କର ପ୍ରୋତ୍ସାହନ ରାଶି ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଗକୁ ଆଜ୍ଞା ସବୁ ଭିଡ଼ିଓ ତ କହିବି, ସବୁ ବିଷୟରେ କହୁଛି, କହିବି। ଆଉ ଆମେ ଛତୁ ଚାଷୀମାନେ କେମିତି ଉପକୃତ ହେବା, ଆଗକୁ ଯିବା, ସେ ବିଷୟରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି ବୋଲି ମୁଁ ଆଗକୁ ପାଦ ବଢ଼େଇଛି, ବଢ଼େଇବି ଆଜ୍ଞା। ମୋ ଜୀବନର ଲକ୍ଷ୍ୟ ଯାହା, ମୁଁ ତାହା ପୂରଣ କରିବାକୁ ଚେଷ୍ଟା କରୁଛି। ଏଥର ଆଜ୍ଞା ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।